लोहरहांडी साहित्य संसद यूट्यूब चैनल को मोर स्वागत मु तिलोत्तमा पृष्टि कटक महानदी विहार महिला समिति मु आज कविता साबी नानी करे सावित्री ओषा साबी नानी सावित्री ओषा करिसि किंतु भोग हेलारु ता स्वामी की को भलिया गाली दउछि मु मोर कविता रे प्रकाश करिछि तबे आसंतु सुनिबा साबी नानी करे सावित्री ओषा स्वामी की डाके हेबाड़ी पसा केते भल साड़ी चूड़ी पिंधिकी बुलुंट आम साई पड़सा फुटी जाऊना तोहर आखि मत करू सदा तुनेरी माखी पी दे कि आसिले नुसा भोक उपासम उड़ुची हंसा हेगात पसा अलपैसा रमा नानी दामी साड़ी पिंधि सुना सुमा नानी सुना शखा किणी मो बापा ते भरोसा बुड़ाइला सब मोहर आशा हेगात पसा अलपैसा तोते बा भोगुचि दोसा भोक उपासे पेटरे मोर एपटे सेपटे दौड़े मूसा हेबाड़ी पसा अलपैसा आज ठू छाड़ी सावित्री व्रत हेले हे पछ तोहर मृत उपासे भोक मु किया रही एत कष्ट किया सही तो परिघता पाई जीवनटा होइला पिता नहले नहबी सावित्री सीता खाइबि जाउछि माछ रायता उपासे करी बोली जे मुहि माछ आनीथिला धर्म भाई राती चारिटारे खाई नथिली मुंडो धोई करी ओसा करिली केते चिंता तार मोहर पाई ता संगे जाउची एकाथा तुई अलपैसा हेगात पसा गड़ुथा एठी पी की निशा आज ठू छाड़ी दे मोहर आशा छाड़ुची तो पाई सावित्री ओषा अलपैसा हेगात पसा गड़ुथा एठी पी की निशा गढ़ुता एटी पिंकी निशा। जय जगन्नाथ मो प्रतिमा महाराणा शिक्षयित्री बंधुका करापुर सावित्री व्रत उपलक्षे मोर सरचित कविता आ बउल आमे पाळिबाउ आस आ बउल आमे पाळिबाउ आस आ बउल आमे पाळिबाउ आजी परा सावित्री व्रत उपवास आ बउल आमे पाळिबाउआस बहु मोर पठेइछि नुआ साड़ी शंखा सजेइ राखिछि भोग सिंदूर अलता श्रद्धा रखि भक नमस्कार मु बंदन महापात्र
पवित्र सावित्र उपलक्षे मोर कविता सावित्री गर्भ गुंजरित सुनमा सावित्री जन्म दियो तुम कोले आदर्श सावित्री हेबि दोई कोले हेले लुचि जाए अंतराले मन उपवने जौवना सावित्री खोजे स्वप्ने सत्यवान प्रतिश्रुति शेषे प्रतारणा पंके मिले ना सावित्री चिन्ह सबारी फांकरे सावित्री हसई मने शंका बिंदु प्रीति दृष्ट सत्यवान जौतुक लोभाते काटे अमावास्या राते प्राणधन तेजी पुओ को सावित्री मणिष करे दंडरे बो बो धक्का खाई जराश्रमे अमावास्या स्मृति छुरे हे महानारी हे नारी हे नारी महाशक्ति सावित्री मिनती हो आदर्श सावित्री शंखा सिंदूर पादे ओलता नाई कर सुख पति भक्ति कर सुखे पति भक्ति। नमस्कार धन्यवाद। नमस्कार मो श्री अशोक कुमार नायक ग्राम केन्दुडीपी जिला नयगढ़ मोर कवितार शीर्षक सावित्री पंचशती मध्य सती शिरोमणि अश्वपति कन्या नाटी सावित्री अटई जशस्वी किरति बड़े से धन्या किरति बड़े से धन्या परम सुंदरी धिशक्ति संपन्ना अटे सर्वसुलक्षणा कर्तव्य ज्ञान और धैर्य श्रृंखला रे सर्वदासीए प्रवीणा सर्वदासीए प्रवीणा थिला पति भक्ति सहनशीलता सतीत्वर परकाष्ठा पुण्यकीर्ति साहस शक्ति धन्य साधि निष्ठा धन्य साधि निष्ठा असंभव सत्य करी प्रमाण देखाई सत सामर्थ्य प्रातः स्मरणीय धन्य हे सावित्री लगुची सते आश्चर्य लगुची सते आश्चर्य जमराजा देखी तांको पति भक्ति जाचिदेले बर स्वामी को फेराई दुख कले दूर देईण पीयूष झर प्रथम बररे पति जीवदान द्वितीय ततंगु पुत्र दोहिता जन्म करिल सार्थक ससुरंक पाई नेत्र ससुरंक पाई नेत्र तर्क बले जिनी स्वामी आत्मा आनी होईछंती आज पूज्या सेथिपाई आज परिपूर्णता जे जगते उड़ाई ध्वजा जगते उड़ाई ध्वजा धन्य हे सावित्री धन्य तुमे सती धन्य तुमार सतीत्व स्वयं सीधा तुमे स्वयं स्वाहा तुमे सबुठु तुमे महान सबुठु तुमे महान कन्या अर्जवधु कालजमहस्तु स्वामी को फेराई आणे सतीत्वर निष्ठा बड़े स्वयं जम सती मन कथा शुणे सती मन कथा शुणे भारते जन्मी अर्जवधु सावित्री सत्यवान मृतपति जीवदान आणे श्वशुरंकर भी बढ़ाई देई ख्याति बढ़ाई देई ख्याति जन्मदाता पिता कन्यार गौरवे हुई गौरवशाली दुई कूल पाई हितस मनासई एई भारतीय नारी एई भारतीय नारी मनीष आज तपसुठारु हीन न बुझे नारीर मान नारीर सुरक्षा पाई वैकुंठरु आसी थंती नारायण धन्य सृष्टिकर्ता सृष्टि दे अछ नारी रूपे महादेवी जहार विहुने शिव सवन सम सेत परम वैष्णवी सेत परम वैष्णवी नारी नारायणी माँ भग्नी जया कन्याता छवि विस्तृति भारत भूईरे कन्या अर्जवधु सती सावित्री प्रशांति सत्य सावित्री प्रशांति सावित्री व्रत रे उत्तराखंड साहित्य संसद तरफ आयोजित स्वतंत्र यूट्यूब कविता आसर सावित्री को मुहम्मद नायक बौद्ध जिलार आपको स्वागत करणवा मोर कविता सावित्री सावित्री पाल घरणी मोहर कहलाणी के सावित्री पाळिबो घरणी मोहर कहिलाणी केउ दिनरु
କେଉଁ କେଉଁ ଚିଜ କିଣିକି ଆଣିବ, କେଉଁ କେଉଁ ଚିଜ କିଣିକି ଆଣିବ ଲେଖିଛି ସେ ମାସେ ଆଗରୁ। ମାସେ ଆଗରୁ ସେ ଲେଖି ରଖିଅଛି, ଲମ୍ବା ହୋଇଅଛି ତାଲିକା। ତାଲିକା ଦେଖି ହାଲୁକା ଶୁଖିଲା, ଚାହିଁଅଛି ହୋଇ ଜଳକା। ଜଳକା ହେବାଟା ଦେଖି ସାବି କହେ, ସତ୍ୟ ମୋର ଶୁଣ ବଚନ, ତାଲିକାରେ ଯାହା ଲେଖା ଯାଇଅଛି ନା କରିବନି ମୋରା। ମୋରାଣ ରହିଲା ବଜାରକୁ ଯାଇ ଆଣିବ ଏସବୁ ଦରବ। ଗୋଟେ ଚିଜ ଯଦି ଉଣା ହୋଇଥିବ ଦେଖିବ ମୋ ମୂରତି ତୁମେ ଦେଖିବ। ତୁମେ ଦେଖାଇବା ମୂରତିକୁ ନୁହେଁ, ଦେଖିବାକୁ ଅଛି ପ୍ରସ୍ତୁତ। ପକେଟଟା ଶୂନ୍ୟ ବୋଲି ଜଣାପଡ଼େ, ହାତ କରିଦେଲେ ପକେଟସ୍ଥ। ପକେଟ ଅବସ୍ଥା ଖରାପ ଥିବାରୁ କିଣି ହେଲା ନାହିଁ ସବୁ ଚିଜ। ଘରେ ପହଞ୍ଚିଲେ କ'ଣ ହୋଇବ ବିଜ୍ଞଜନ ମାନେ ତୁମେ ହେଜ। ନିଜେ ହେଜି କଥା ଅଭିମାନେ ସାଜି, ନିଜେ ହେଜି କଥା ଅଭିମାନେ ସାବି। ବିଛଣାରେ ଗଲେ ଶୋଇ କହିଲେ ଆସ ହେ ସତ୍ୟ ବାବୁ ମୋର, ଡେଟଲେ ଗୋଡ଼କୁ ଧୋଇ ଧୋଇ ମୋର ପାଦ ହୋଇ ଗଦ ଗଦ ପିଇଲେ ଧୌତ ପାଣି। ତ୍ରାହି ପାଇଗଲା ପୈତୃକ ପିଣ୍ଡଟା, ଭାବିଲି ପାଇଛି କି ଗୋଟେ ମଣି। ମଣି ପରି ସବୁ ଚମକୁ ଥାନ୍ତୁ ଯେତେକ ସାବିତ୍ରୀ ଗଣ। ଫଳ ଶାଢ଼ୀ ପାଇଁ କଳି ନ କରନ୍ତୁ, ରଖନ୍ତୁ ନିଜର ମାନ। ନିଜେ ନିଜ ମାନ ସମ୍ମାନ ବଢ଼ାନ୍ତୁ, ପୁଜି ନିଜ ସତ୍ୟବାନ। ଏକଳି ଯୁଗରେ ଏତିକି କହୁ। ଏକଳି ଯୁଗରେ ଏତିକି କରିଲେ ଖୁସି ହେବେ ଜମ ଭଗବାନ, ଏହା କହୁଛି ମୁଁ ଆପଣମାନଙ୍କ ଘର। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ମୁଁ ତ୍ରିନାଥ ନନ୍ଦୀ, ଦେଉଳି ପଞ୍ଚଘଣ୍ଟା, ଜଳେଶ୍ୱର, ବାଲେଶ୍ୱର। ମୋର କବିତାର ଶୀର୍ଷକ ସାବିତ୍ରୀ ବ୍ରତ। ଆସିଛି ଦେଖ ସାବିତ୍ରୀ ବ୍ରତ, ପତ୍ନୀଟିଏ ପତି ପାଇଁ କରିବ ବ୍ରତ। ଆସିଛି ଦେଖ ସାବିତ୍ରୀ ବ୍ରତ, ମଙ୍ଗଳ ଆଳତୀରେ ମଙ୍ଗଳ ମନାସି। ପତ୍ନୀ ଯେ ପତିଙ୍କୁ ପୂଜା କରନ୍ତି ମନ୍ଦିରରୁ ଆସି, ନୂଆ ଶାଢ଼ୀ ସାଥେ ବ୍ରତ ସୂତ୍ର, ମଙ୍ଗଳ କାମନାର ସେ ସୂତ୍ର। ଆସିଛି ଦେଖ ସାବିତ୍ରୀ ବ୍ରତ, ପତ୍ନୀଟିଏ ପତି ପାଇଁ କରିବ ବ୍ରତ। ଭୋଳା ଶଙ୍କର ପାଇଁ ପାର୍ବତୀ ଦେବୀ ସାବିତ୍ରୀ, ଭୋଳା ଶଙ୍କର ପାଇଁ ପାର୍ବତୀ ଦେବୀ ସାବିତ୍ରୀ, ଜଗନ୍ନାଥ ପାଇଁ ଲକ୍ଷ୍ମୀ ମା ସାବିତ୍ରୀ। ପରମ୍ପରା ଅଧୁରା ସାବିତ୍ରୀ ବିନା ସତ୍ୟବାନ, ସତ୍ୟବାନଙ୍କ କାମନା ପାଇଁ ବ୍ରତ ପାଳନ। ଦେଖ ଦେଖ ଆସିଛି ଦେଖ ସାବିତ୍ରୀ ବ୍ରତ, ପତ୍ନୀଟିଏ ପତି ପାଇଁ କରିବ ବ୍ରତ, ପତ୍ନୀଟିଏ ପତି ପାଇଁ କରିବ ବ୍ରତ। ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପଗଡ଼, ଜଗତସିଂହପୁର। କବିତାର ଶୀର୍ଷକ ସାବିତ୍ରୀ, ଆସନ୍ତୁ ଶୁଣିବା। ସତ୍ୟ ଧର୍ମ ନ୍ୟାୟ ତ୍ୟାଗକୁ ଜୟ କରିପାରିଛି ଏଇ ନାରୀ। ସେ ଦେବୀ ସର୍ବଂସା ସୃଷ୍ଟିକାରିଣୀ, ପୁଣି ସଂହାରକାରୀ। ସତୀତ୍ୱ ବଳରେ ଅସମ୍ଭବକୁ ସାଧିଛି, କରିପାରି ଦେଖାଇଛି ସେ ମହାସତୀ ସାବିତ୍ରୀ। ଜ୍ୟେଷ୍ଠ ଅମାବାସ୍ୟାରେ ପୂଜିତା ସେ ସଧବା ନାରୀଙ୍କର ହାତେ, ମଦ୍ରଦେଶ ରାଜା ଅଶ୍ୱପତି କୌଶଲ୍ୟାଙ୍କ କନ୍ୟା। ରୂପଗୁଣ ବୁଦ୍ଧିମତୀ ସର୍ବଗୁଣ ସମ୍ପନ୍ନା, କିନ୍ତୁ ୱାସିର କଳଙ୍କ ମଥାରେ। ସତୀ ରୂପେ ପରିଲେ ଦୁଷ୍ମନ୍ତ ସେନଙ୍କ ପୁତ୍ର ସତ୍ୟବାନ। ଅଳ୍ପେ ଆଉ ଜାଣି ମଧ୍ୟ
ନଥିଲା ମନରେ ଦୁଃଖ। ରାଜକନ୍ୟା ପତ୍ର କୁଡ଼ିଆରେ ସୁଖରେ ଦିନ ଅତିବାହିତ କରୁଥିଲେ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା କରି। ପାଖେଇ ଆସିଲା ସ୍ୱାମୀଙ୍କ ଜୀବନ ଦୀପ ଲିଭିବାର ସମୟ। ପାଖେ ପାଖେ ସତୀ ସ୍ୱାମୀଙ୍କର ବନସ୍ତେ କାଠ ହାଣନ୍ତେ ସ୍ୱାମୀଙ୍କ ଜୀବନ ଦୀପ ଲିଭିଗଲା। ଟଳି ପଡ଼ିଲେ ସେ ସତୀର କୋଳରେ, କୋଳରେ ଧରି ସତୀ ଯମଦୂତ ଫେରିଗଲେ। କିନ୍ତୁ ଜନ୍ତୁରାଣ ଛୁଇଁ ପାରିଲେନି ସତ୍ୟବାନଙ୍କର ଶରୀରକୁ। ତିନି ବର ଯାଚିକି ପ୍ରଦାନ କଲେ ସତ୍ୟବାନର ପ୍ରାଣ ଛଡ଼ା ସେ। କିନ୍ତୁ ସତୀ ବର ମାଗିଥିଲେ ତାଙ୍କର ପିତାଙ୍କର ପୁତ୍ର ଏବଂ ଶାଶୁ ଶ୍ୱଶୁରଙ୍କ ଅନ୍ଧ ଚକ୍ଷୁ ଫେରିବା ଏବଂ ରାଜ୍ୟ ଫେରାଇ ଆଣିଥିଲେ। ସ୍ୱାମୀଙ୍କ ଅରସରୁ ସାତ ପୁତ୍ରର ବର ତଥାସ୍ତୁ ପରେ ଜନ୍ମରାଜାଙ୍କର ମୁଣ୍ଡ ଘୁରି ଯାଇଥିଲା। ସତ୍ୟବାନ ପାଳ ଫେରାଇ ଦେଇଥିଲେ। କିନ୍ତୁ ସଧବାନାରୀ ଶଙ୍ଖା ଶାଢ଼ୀ ସିନ୍ଦୁର ପୂଜେ ନାନା ଜାତି ଫଳ ଫୁଲରେ ଏହି ବ୍ରତ କରେ ସେ ସୌଭାଗ୍ୟବତୀ ହୁଏ। ଧନ୍ୟବାଦ, ନମସ୍କାର। ଅମାବାସ୍ୟା ପଡ଼େ ଯେ ଦିନ ସାବିତ୍ରୀ ବ୍ରତର ହୁଏ ବିଧାନ, ମନେ ଭକ୍ତି ଭରି ସଧବାନାରି ମାତା ସାବିତ୍ରୀଙ୍କୁ କରେ ଗୁହାରି। ଦିଅ ଆଜି ମା ଗୋଟିଏ ବର, ଦୀର୍ଘାୟୁ ହୁଅନ୍ତୁ ମୋର ଈଶ୍ୱର। କର ଯୋଡ଼ି ମାଗ ମାଗୁଛି ଭିକ୍ଷା, ଦୁଃଖ ଦେବ ନାହିଁ କରିବ ରକ୍ଷା। ଶଙ୍ଖା ବଜ୍ର ହେଉ ମୋର ହାତରେ, ଝଟକୁ ସିନ୍ଦୁର ସଦା ସିନ୍ଥିରେ। ମାତା ଆଜି ମୋର ଘେନ ପ୍ରଣତି, ସ୍ୱାମୀଙ୍କ ଜୀବନୁ କଟୁ ବିପତ୍ତି। ମଙ୍ଗଳ ସୂତ୍ର ମୋ ଥାଉ ଗଳାରେ, ସୁଖ୍ୟାତି ଲେଖ ମା ତାଙ୍କ ଭାଗ୍ୟରେ। ମା ତୁମେ ଆଜି ଦିଅ ଆଶିଷ, ମିଳିଯାଉ ତାଙ୍କୁ ମୋର ଆୟୁଷ। ମା ତୁମେ ଆଜି ଦିଅ ଆଶିଷ, ମିଳିଯାଉ ତାଙ୍କୁ ମୋର ଆୟୁଷ। ଧନ୍ୟବାଦ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ତୁଳସୀପଲ୍ଲୀ ଭଞ୍ଜନଗର ଗଞ୍ଜାମ। ମୋର କବିତାର ଶୀର୍ଷକ ସାବିତ୍ରୀ ବ୍ରତ। ସଂକଳ୍ପର ପର୍ବ ନାରୀମାନଙ୍କର ସାବିତ୍ରୀଙ୍କ ବ୍ରତ ଏହି ଅତି ଆନନ୍ଦରେ ନିଷ୍ଠାର ସହିତ ପାଳନ୍ତି ମନ ଲଗାଇ। ଏହି ପର୍ବଟି ଅତୀବ ମହାନ। ସ୍ୱାମୀର ସୁରକ୍ଷା ପାଇଁ ସଧବା ନାରୀର ଶଙ୍ଖା ସିନ୍ଦୁରରେ ମର୍ଯ୍ୟାଦାର ବ୍ରତ ଏହି ଭାଇ ଭଉଣୀର ଅତୁଟ ସମ୍ପର୍କ ସାବିତ୍ରୀ ବ୍ରତରେ ଥାଏ। ଗରିବ ହେଉ ବା ଧନିକ ହେଉ, ସେ ଭଉଣୀ ଘରକୁ ଯାଏ ସାବିତ୍ରୀର ଭାର ସଙ୍ଗେ ନେଇ ଭାଇ ନିଶ୍ଚିତରେ ଯାଇଥାଏ। ବୁଢ଼ୀ ହେଉ ପଛେ ସଧବା ଭଉଣୀ ଭାଇକୁ ତ ଚାହିଁ ରହେ ଭାଇ ଭଉଣୀଙ୍କ ଉତ୍ତମ ସମ୍ପର୍କ ସାବିତ୍ରୀରୁ ସୃଷ୍ଟି ହୁଏ। ଉଭୟ ମଧ୍ୟରେ କଳିକତାରଳ କଳହ ଦୂରେଇ ଯାଏ। କର୍ମବ୍ୟସ୍ତ ହେତୁ କେବେ ନ ଆସିଲେ ସାବିତ୍ରୀକୁ ଆସିଥାଏ ସ୍ୱାମୀ ସ୍ତ୍ରୀକୁ କର୍ମବ୍ୟସ୍ତ ହେତୁ କେବେ ନ ଆସିଲେ ସାବିତ୍ରୀକୁ ଆସିଥାଏ ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ଉତ୍ତମ ଭାଇ ତାର ଯୋଡ଼ି ଥାଏ। ପୁରାଣ ପୃଷ୍ଠାରୁ ଏହି ବ୍ରତ ପରା ହିନ୍ଦୁମାନଙ୍କର ଅଛି। ପ୍ରତିବତା ସହ ସଧବା ନାରୀ ଏହି ବ୍ରତ ପାଳୁଅଛନ୍ତି ନାରୀମାନେ ତାଙ୍କ ପୁରୁଷମାନଙ୍କ ଦୀର୍ଘାୟୁ କାମନା କରି ଲକ୍ଷ୍ମୀ ନାରାୟଣ ପୂଜା ସେ କରନ୍ତି। ବ୍ରତ ଉପାସ ଆଚରି ଶାଢ଼ୀ ଶଙ୍ଖା ସହ ସୁନା ଅଳଙ୍କାର ସିନ୍ଦୁର ମଥାରେ ଭରି ଆମ୍ବ ପଣସ ନାନା ପକ୍ ଫଳେ ନିଅନ୍ତି ସେ ପୂଜା କରି। ଏହି ପରମ୍ପରା ବଳିଷ୍ଠ ଅଟଇ ସମ୍ପର୍କକୁ ଦୃଢ଼ କରେ। ସ୍ୱାମୀ ସ୍ତ୍ରୀଙ୍କର ଅଭେଦ୍ୟ ପାଚିର ସାବିତ୍ରୀରେ ସୃଷ୍ଟି କରେ। ଜୟ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ପରମ୍ପରା ରକ୍ଷା କର। ତୁମରି ନାମରେ ଦାମ୍ପତ୍ୟ ଜୀବନେ ନିବିଡ଼ତା ସୃଷ୍ଟି କର
ନିବିଡ଼ତା ସୃଷ୍ଟି କର। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଲହରାଖଣ୍ଡି ୟୁଟ୍ୟୁବ କବିତା ଆସରର ସମସ୍ତ କବି ପ୍ରତିଭାମାନଙ୍କୁ ମୋର ପ୍ରଣାମ। ମୁଁ ରାଜେଶ୍ୱର ନନ୍ଦ, ଜୟପୁର କୋରାପୁଟ। ମୋ କବିତାର ଶୀର୍ଷକ ସାବିତ୍ରୀ। ମାଧୁର୍ଯ୍ୟରେ ଭରା ଅସୀମ ପ୍ରେମର ଅଟେ ସେ ଅଧିକାରିଣୀ, ସଭିଙ୍କ ହୃଦୟ କିଣି ନେଉଥାଏ କହି ସେ ମଧୁର ବାଣୀ। ବିଚକ୍ଷଣ ବୁଦ୍ଧି ବଳେ ଜ୍ଞାନର ଡଙ୍ଗାରେ ସଭିଙ୍କୁ ନିଏ ଭୁଲାଇ, ଅବ୍ୟକ୍ତ ତା ଗୁଣ ଗାରିମା, ପୁରାଣ ଶୁଣିଛ ତୁମେ ମରଣ ମୁଖର ଯମରାଜା ଠାରୁ ଆଣିଥିଲେ ସ୍ପରା ଫେରାଇ, ତାର ସ୍ନେହପୂର୍ଣ୍ଣ ଦୃଷ୍ଟି ଦିଏ ବଦଳାଇ, କ୍ରୋଧିତ ହୃଦୟ ତା ପାଶେ ରହିଛି ତ୍ୟାଗ ତପସ୍ୟାର ଗନ୍ତାଘର ବୋଲି ପ୍ରତ୍ୟେକ କ୍ଷେତ୍ରରେ ସବୁରି ପାଇଁକି ରଖିଥାଏ ପ୍ରତିଲୟ। ବିବାହ ବେଦୀରେ ସଂକଳ୍ପ କରି ସେ ଗୁହାଏ ପ୍ରେମର ଧାର, ଆଲୋକ ବର୍ତ୍ତିକା ଭଳି ଜଳି ନିରନ୍ତର, ଅଟାଙ୍ଗିନୀ ସାଜେ ସ୍ୱାମୀଙ୍କ ଚଲାପଥର। ସାବିତ୍ରୀ ବୋଲି ତ ନିଜକୁ କରି ସମର୍ପିତ, ଭାବି ସେ ସ୍ୱାମୀଙ୍କୁ ଅନ୍ତରର ମିତ, ପଢ଼ାଏ ସେ ସହଯୋଗର ହାତ। ମୁଖରେ ଅଳପ କାର୍ଯ୍ୟରେ ଅଧିକ କରି ଦେଉଥାଏ ମହାଶିକ୍ଷା, ସୁଖେ ଅବା ଦୁଃଖେ ସ୍ୱାମୀର ସମତେ ରହି ପାଲଟି ଯାଏ ସେ ସତରେ ଗୋଟିଏ ସେବିକା। ତାରାଣୀରେ ବରସେ ଅନାବିଳ ପ୍ରେମ, ପ୍ରେମମୟ ସଙ୍ଗ ହୋଇ ସାବିତ୍ରୀ ତୁମ ସମ ସମସ୍ତ ଧରା ପକ୍ଷେ କିଏ କାହିଁ। ତାବାଣୀରେ ବରସେ ଅନାବିଳ ପ୍ରେମ, ପ୍ରେମମୟ ସଙ୍ଗ ହୋଇ ସାବିତ୍ରୀ ତୁମ ସମ ସମସ୍ତ ଧରା ପକ୍ଷେ କିଏ କାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।